ମୋର ଜୀବନରେ ତ ବହୁତ ସ୍କୁଲ ଦେଖିଛି, ସେ କୈରାଚଲି ସ୍କୁଲ ବୋଲି କହିଲେ ଭୁଲ ହେଇଯିବ। ନିଶ୍ଚିତ ଭାବରେ ଆପଣମାନେ କନଫ୍ୟୁଜ୍ ହେଇଯିବେ ଯେ ମୁଁ କେଉଁ ପାର୍କ ଆସିଛି ନା ଆଉ କେଉଁ ଜାଗାକୁ ଆସିଛି। କାନ୍ଥ କହୁଛି କଥା, କେଉଁ କାନ୍ଥ ଇତିହାସର ଗୌରବଗାନ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନିଜ କକ୍ଷରେ ଚାପି ଧରିଛି, ତ କେଉଁ କାନ୍ଥ ସଂସ୍କୃତି ଓ ପରମ୍ପରା ଗାରିମାମୟ ଇତିହାସକୁ ଗାନ କରୁଛି, ଆଉ କେଉଁ କାନ୍ଥ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳ ସମେତ ସଚିତ୍ର ବର୍ଣ୍ଣନା କରୁଛି, ତ କେଉଁ କାନ୍ଥ ଓଡ଼ିଆ ସାହିତ୍ୟକୁ ରୁଧିମନ୍ତ କରିଥିବା କବି କୁଳଙ୍କ କବିତା ଗାନ କରୁଛି। ଏହା କୌଣସି ମ୍ୟୁଜିୟମ ନୁହେଁ କି ଯାଦୁଘର ନୁହେଁ, ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଏ କ୍ଲଷ୍ଟର ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୈରାଝୁଲିର କଥା। ସରକାରୀ ବିଦ୍ୟାଳୟଟିଏ, କିନ୍ତୁ ଲାଗୁଛି ସତେ କି ସ୍ୱର୍ଗର ନନ୍ଦନକାନନ। ଯେଉଁଆଡ଼େ ଦେଖିବେ ସବୁଜ ବନାନୀ ଘେରା ଭିତରେ ଭଳିକି ଭଳି ଫୁଲଫଳରେ ସଜାଇ ହୋଇ ରହିଛି ସ୍କୁଲ। ବିଦ୍ୟାଳୟର ପ୍ରତ୍ୟେକ କୋଣ ଅନୁକୋଣରେ ଭରି ରହିଛି ଛୁଆଙ୍କ ପାଇଁ ଶିକ୍ଷଣୀୟ ବିଷୟବସ୍ତୁ। କୈରାଝୁଲି ନିଶ୍ଚିତ ଭାବରେ ଦିନେ ଷ୍ଟେଟ୍ରେ ବି ଏକ ନମ୍ବରରେ ଆସିବ, ଏତିକି ବିଶ୍ୱାସ ତ ମୋର ରହୁଛି। ତେବେ ଆଉ ଟିକିଏ ଆପଣମାନଙ୍କର ସହଯୋଗ ଦରକାର କୈରାଝୁଲିକୁ ଆଉ ଟିକିଏ ଉପରକୁ ନେବା ପାଇଁ। ଆପଣ ତ ନିଶ୍ଚିତ ଭାବରେ ଯାଇଛନ୍ତି ସେ କୈରାଝୁଲି ପରିବେଶ ଭିତରକୁ, ଆପଣମାନେ ନିଜେ ବି ସେଠି ସାଙ୍ଗେ ସାଙ୍ଗେ ଆସିବା ପାଇଁ କେବେ ବି ଆପଣଙ୍କ ମନ ଦେବେ ନାହିଁ। ବହୁତ ବଢ଼ିଆ ହେଇଛି ସ୍କୁଲଟାକୁ, ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି କୈରାଝୁଲି ଯାଆନ୍ତୁ, ସେଠି ଦେଖନ୍ତୁ ସ୍କୁଲ। ସାରା ବିଶ୍ୱ କରୋନା ମହାମାରୀରେ କଳିତ, ଛାତ୍ରଛାତ୍ରୀମାନେ ମଧ୍ୟ ଚାତକବରି ଅନେଇ ବସିଛନ୍ତି, ସେମାନେ କେବେ ସ୍କୁଲକୁ ଆସେ, ଏବଂ ଆମର ଶିକ୍ଷକମାନେ ମଧ୍ୟ ସେଇ ଛାତ୍ରଛାତ୍ରୀମାନଙ୍କର ଆଗମନକୁ ଆମେ ଦୃଷ୍ଟିରେ ରଖି ଅନେକ କିଛି ଆମର ବିଦ୍ୟାଳୟରେ କରିଛୁ, ଯାହାଦ୍ୱାରା କି କାନ୍ଥବାଡ଼ରେ ଅନେକ ସାଇନ୍ କରାହେଇଛି, ଚିତ୍ର ଅଙ୍କା ଯାଇଛି, ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କର ଲାଗି ଅନେକ ଚିତ୍ର ଅଙ୍କନ କରାହେଇଛି। ସେମାନେ ଆସିଲେ ଦେଖିଲେ କି ଜାଣିବେ ଯେ ବହୁତ କିଛି ଶିଖିପାରିବେ, ଏବଂ ଆମର ରାସ୍ତାରେ ଗଲାବେଳେ ଛାତ୍ରଛାତ୍ରୀମାନେ ଦେଖିବେ ରୋଡ଼ ସାଇନ୍ ମାନେ ମଧ୍ୟ ଅଛି, ଏବଂ ଯେତେବେଳେ ସ୍କୁଲ ବନ୍ଦ ହୋଇଗଲା ଛାତ୍ରଛାତ୍ରୀମାନେ ତ ସ୍କୁଲକୁ ନାଇଁ ଆସିଲେ, ଏବଂ ଆମର ଶିକ୍ଷକମାନେ ଆମେ ସ୍କୁଲକୁ ଆସିଲୁ। କେବଳ ପାଠ ବା ସାଧାରଣ ଜ୍ଞାନ ସମ୍ବନ୍ଧୀୟ ନୁହେଁ, ସମାଜକୁ ସଚେତନତାର ବାର୍ତ୍ତା ପହଞ୍ଚାଇବା ଉଦ୍ଦେଶ୍ୟରେ ସ୍ୱଚ୍ଛ ଭାରତ, କନ୍ୟା ରତ୍ନ, ଶୌଚାଳୟର ବ୍ୟବହାର, ବିଜୁଳି, ଜଳ, ଜଙ୍ଗଲର ସୁରକ୍ଷା ବାର୍ତ୍ତା, ରକ୍ତଦାନ, ଚକ୍ଷୁଦାନ ସମେତ ରେଡ୍କ୍ରସର ମୂଳମନ୍ତ୍ର ସାମ୍ୟ ସେବା ଓ ବିଶ୍ୱ ବନ୍ଧୁତାର ବାର୍ତ୍ତାକୁ ବହନ କରୁଛି ଏହି କାନ୍ଥ। ବିଦ୍ୟାଳୟର ସାଇକେଲ ଷ୍ଟାଣ୍ଡଟି ଏଭଳି ଚିତ୍ରିତ ହୋଇଛି, ଦେଖିଲେ ଲାଗୁଛି ସତେବା ପ୍ଲାଟଫର୍ମରେ ଟ୍ରେନ୍ଟିଏ ଛିଡ଼ା ହୋଇଛି। କେବଳ ଶିଶୁଙ୍କ ପାଇଁ ନୁହେଁ, ପରିବେଶ ପ୍ରତି ମଧ୍ୟ ଏ ଅନୁଷ୍ଠାନ କେତେ ସଚେତନ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଆମ ବିଦ୍ୟାଳୟ ଏବେ ବନ୍ଦ ଅଛି, ଯେତେବେଳେ ବିଦ୍ୟାଳୟ ଖୋଲିବ ଛାତ୍ରଛାତ୍ରୀମାନେ ଆସିବା କ୍ଷଣି ତାଙ୍କର ଚଞ୍ଚଳମାନଙ୍କୁ ସ୍ଥିର କରି ପାଠପଢ଼ା ପ୍ରତି ଆକୃଷ୍ଟ ହେବା ପାଇଁ ଆମେ ବିଦ୍ୟାଳୟର କାନ୍ଥରେ ବିଭିନ୍ନ ଚିତ୍ରକଳା କରିଛୁ, ବିଦ୍ୟାଳୟରେ ନୂତନ ବୃକ୍ଷ, ଔଷଧୀୟ ବୃକ୍ଷ ରୋପଣ କରିଛୁ, ବିଦ୍ୟାଳୟର ଅପର ପାର୍ଶ୍ୱରେ ଏକ ଟ୍ରେନ୍ର ପ୍ରତିଛବି ପରିକଳ୍ପନା କରିଛୁ, ଯାହାକି ସେମାନଙ୍କର ମନକୁ ଆକର୍ଷିତ କରିବ, ଏବଂ ପକ୍ଷୀମାନଙ୍କର ପିଇବା ପାଇଁ ଆମେ ପାଣିର ବ୍ୟବସ୍ଥା ମଧ୍ୟ କରିଛୁ। ଆମ ବିଦ୍ୟାଳୟ ଦୀର୍ଘ ସମୟ ରହି ବନ୍ଦ ହୋଇଛି ଏବଂ ଛୋଟ ଛୋଟ ଛୁଆମାନେ ଆଉ ସ୍କୁଲକୁ ଆସୁନାହାନ୍ତି, ତେଣୁ ଆମେ ସମସ୍ତ ଶିକ୍ଷକବୃନ୍ଦ ଏକାଠି ମିଶି ଗୋଟିଏ ଯୋଜନା ପ୍ରସ୍ତୁତ କଲୁ କି ବିଦ୍ୟାଳୟର ଶୋଭାକୁ ଆମେ କିପରି ବୃଦ୍ଧି କରିପାରିବ। ତେଣୁ ଆମେ ବିଦ୍ୟାଳୟର କାନ୍ଥରେ, ବିଦ୍ୟାଳୟର ବାଡ଼ାରେ ଏବଂ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ସେ ବଟାନିକାଲ ପ୍ଲାଣ୍ଟ ଯୋଗେଇଛୁ, ଏବଂ ସାଇକେଲ ଷ୍ଟାଣ୍ଡକୁ ଗୋଟିଏ ଟ୍ରେନ୍ର ପ୍ରତିଛବିରେ ପରିବର୍ତ୍ତନ କରିପାରିଛୁ, ଏବଂ ମହାପୁରୁଷ, ରାଷ୍ଟ୍ରପତି ଏବଂ ବିଭିନ୍ନ ଶିକ୍ଷଣୀୟ ଜିନିଷମାନେ ଆମେ ଆମ କ୍ଲାସରୁମ୍ ତଥା କ୍ଲାସରୁମ୍ ବାହାରେ ମଧ୍ୟ ଆମେ ଆଙ୍କିପାରିଛୁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଯେତେବେଳେ ବିଦ୍ୟାଳୟ ଖୋଲିବ ତ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଆକର୍ଷିତ ହୋଇ ଆମ ବିଦ୍ୟାଳୟକୁ ଆସିବେ ଏବଂ ସେମାନେ ନୂତନ ଶିକ୍ଷା ଲାଭ କରିବେ, ଏଇଟା ଆମେ ଆଶା ରଖିଛୁ। ଏଠାରେ ଗ୍ରୀଷ୍ମ ଋତୁରେ ପକ୍ଷୀମାନଙ୍କୁ ଜଳକଷ୍ଟରୁ ରକ୍ଷା କରିବା ପାଇଁ ଗଛମାନଙ୍କରେ ବନ୍ଧାଯାଇଛି ଛୋଟ ଛୋଟ ମାଠିଆ, ଯେଉଁଥିରେ ପ୍ରତିଦିନ ପାଣି ଭରିବା ସହ ପକ୍ଷୀଙ୍କ ପାଇଁ ଗଛରେ ଝୁଲୁଛି କୃତ୍ରିମ ବସା। ଏସବୁ ସମ୍ଭବ ହୋଇଛି କେବଳ ଶିକ୍ଷକମାନଙ୍କର ନିଷ୍ଠାପର ଉଦ୍ୟମ ଏବଂ ଗ୍ରାମବାସୀଙ୍କ ଅକୁଣ୍ଠ ସାହାଯ୍ୟ, ପ୍ରଶାସନିକ ଅଧିକାରୀ ତଥା ନିର୍ବାଚିତ ଜନପ୍ରତିନିଧିଙ୍କ ସାହାଯ୍ୟ ସହଯୋଗ ଫଳରେ ଏହି ବିଦ୍ୟାଳୟଟି ବୃକ୍ଷ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ 6 ଥର ପୁରସ୍କୃତ ହୋଇସାରିଛି।
ଏଠିକାର ପିଲାମାନେ ବିଭିନ୍ନ ମେଧାକୃତି ପରୀକ୍ଷାରେ ସଫଳତା ହାସଲ କରି ବିଦ୍ୟାଳୟ ପାଇଁ ରଚି ଚାଲିଛନ୍ତି ଗୌରବର ଇତିହାସ। ତେବେ ଏହି ବିଦ୍ୟାଳୟ ଏବେ କଇରାଝୁଲି ଭଳି ଏକ ଛୋଟିଆ ଗାଁକୁ ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ପଲ୍ଲୀକୁ ରୂପାନ୍ତରିତ କରିଛି କହିଲେ କିଛି ଭୁଲ ହେବ ନାହିଁ। ଏକ ଆଦର୍ଶ ବିଦ୍ୟାଳୟ ଭାବେ ଅନ୍ୟମାନଙ୍କ ପାଇଁ ଏବେ ପ୍ରେରଣାର ଉତ୍ସ ସାଜିଛି ଏହି ଅନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ।